ହ୍ୟାଣ୍ଡସମ୍ ଟୋକାଟା ସହ ଯଦି ମୋର ବାହାଘର ହେଇଯାଏ ପୁରା ଲାଇଫ୍ ସେଟଲ୍ ହେଇଯାଆନ୍ତା ମୋର ଆଉ। କି ଶାନ୍ତି ଦିନ ମାନ ଜଙ୍ଗଲରେ ଏମିତି ଘୁରି ବୁଲୁଥିବି ସ୍ତ୍ରୀ ପିଲା ଛୁଆର ଟେନସନ ହିଁ ନାହିଁ ମୋର। ମା ଏ ମା କୁଆଡେ ଗଲୁ ଯେ ଜଲ୍ଦି ଜଲ୍ଦି ବାଢିଲୁ ମତେ ଜୋରେ ଭୋକ ହେଲାଣି। କିରେ ଦିନମାନ ତ ଏମିତି ବେକାର ହେଇ ବୁଲୁଛୁ ରାତି ହେଲେ କହୁଛୁ ଭୋକ ହେଲାଣି ଖାଇବାକୁ ଦେ ଶିକାର ବିକାର ତ କିଛି ଧରୁନୁ କଣ ଖାଇବାକୁ ଦେବି ତତେ? କଣ କହୁଛୁ ବୋଉ ମୁଁ ତ ଶିକାର କରିବାକୁ ଚାହୁଁଛି ହେଲେ ଶିକାର ତ ମତେ ଧରା ଦେଉନି। ଶୁଣ ବିଲୁ ତତେ ନ ଜଣେଇ ମୁଁ ତୋର ବାହାଘର ଠିକ କରିଦେଇଛି ତତେ କାଲି ସକାଳୁ ବାହା ହେବାକୁ ଯିବାକୁ ପଡିବ। ପିଲା ବୋଉଲ ବାହାଘର ଇସ୍ କି ଆନନ୍ଦ ଏତେ କମ ବୟସରେ ବାହାଘର ଜମି ଗଲା। ହଉ ହେଲା ତୁ ଜମା ଟେନସନ ନେନା ମୁଁ କାଲି ସକାଳେ ବାହା ହେବାକୁ ଯିବି। ଗାଡିରେ ବସ ମୁଁ ଟିକେ ସାଇଡରେ ମୁତେକି ଆସୁଛି। ଦେଖି ମୋ ସ୍ତ୍ରୀର ଚନ୍ଦ୍ରମୁଖ ଟିକେ ତୁ ମୋ ସ୍ୱପ୍ନକୁ ଏମିତି ଭାଙ୍ଗି ଚୁରମାର କରିଦେଲୁ। 10ଟା ନୁହେଁ 5ଟା ନୁହେଁ ଗୋଟିଏ ବୋଲି ବାହା ହେବାକୁ ଯାଇଥିଲି ଶେଷରେ ତୁ ଗୋଟେ ଭୁତୁଣୀ ସହ ମୋର ବାହାଘର କରିଦେଲୁ। ହାରାମଜାଦା କଣ ଆବୁଲ ତାବୁଲ ଗପୁଛୁ ଶିଆଳ ଜାତିରେ ସବୁଠାରୁ ସୁନ୍ଦରୀ କନ୍ୟାକୁ ତୋ ସହ ବାହାଘର କରିଛି ଆଉ ତୁ ତାକୁ ଭୂତ ବୋଲି କହୁଛୁ। ସତ କହୁଛି ମା ସତରେ ସେ ଭୂତଟା। ଏ ବାବାରେ ଏ ମୁଁ କଣ ଦେଖୁଛି ଛୁ ମନ୍ତର ଛୁ ଶିଆଳି ଭୂତ ଛୁ ଛୁ ମନ୍ତର ଛୁ ଶିଆଳି ଭୂତ ଛୁ। ତମେ ଖଟ ତଳେ କାଇଁ ଲୁଚିଛ ଯେ ଆସ ବାହାରକୁ ଆସ ବାହାରକୁ ଆସ କହୁଛି। ନା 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 ମୁଁ ଯିବିନି ମତେ ଛାଡ଼ିଦେ। ମାଲୋ ତୁ କଣ କଲୁ ମତେ ଗୋଟେ ଭୁତୁଣୀ ସହ ବାହାଘର କରେଇଦେଲୁ। ଏ ଭୁତୁଣୀ ସହିତ ମୁଁ କେମିତି ଘର ସଂସାର କରିବି? ମୁଁ ତ ଜାଣିପାରିଲିନି ରେ ବାବା ତୁ ଜମା ଚିନ୍ତା କରେ ନା ସବୁ ଠିକ ହେଇଯିବ।
ଯା ବାବା ଏବେ କାମକୁ ପଳା। ବାହା ହେଇଛୁ, କାମ ନ କଲେ ସ୍ତ୍ରୀକୁ ଖାଇବାକୁ କେମିତି ଦେବୁ ଯେ? ଇଲୋ ବୋଉଲୋ, ବାହା ହେଇ ନାମ ନେଲି ଆଉ। ହଉ ଠିକ୍ ଅଛି ବୋଉ, ମୁଁ କାମକୁ ଯାଉଛି। ତୁ କିନ୍ତୁ ସାବଧାନରେ ରହିଥିବୁ। ବୋହୂ ସହିତ ଏଥର ଜଗି ରଖି ଚଳିବାକୁ ହେବ। କେଜାଣି ସେ ଭୂତ ଯଦି କ'ଣ ମୋର କରିବ। ବୋହୂମା, ଓ ବୋହୂମା, ଜଲ୍ଦି ଉଠ, ସକାଳ ହେଲାଣି। ବୋହୂମା, ତମେ ମୋ ଲାଗି ଚା ଆଣିଛ? ହଉ ସେଇଠି ରଖିଦିଅ। ତାନ୍ତ୍ରିକ ବାବା, ଆଖି ଖୋଲନ୍ତୁ ବାବା। एकदम चुप, पार्टी चुप, जमा बाबाଙ୍କୁ ଡାକିବନି। କି କ'ଣ ପାଇଁ ଡାକିବୁନି? ଆମର ଗୋଟେ ଜରୁରୀ ସମସ୍ୟା ଅଛି। କହିଲି ନା ବାବାଙ୍କୁ ଏବେ ଡାକି ହେବନି। ବାବା ଏବେ ଗଭୀର ଧ୍ୟାନ ମୁଦ୍ରାରେ ବସିଛନ୍ତି। ତାଙ୍କ ଧ୍ୟାନ ଯଦି ଏବେ ଭଙ୍ଗ ହୁଏ ସେ ମତେ ଝାଡୁରେ ପିଟିବେ। ହେଲେ ମୋର ତ ବହୁତ ବଡ଼ ସମସ୍ୟା ଅଛି। ଆରେ କହିଲି ପରା ତ, ଏବେ ଡାକି ହେବନି ବାବାଙ୍କୁ। ଏ ପୁଅ ମନେ ରଖ, ମୁଁ ତତେ ଏଠାକୁ ଆକ୍ଟିଂ କରିବାକୁ ଡାକିଥିଲି, ଓଭର ଆକ୍ଟିଂ କରିବାକୁ ନୁହେଁ, ବୁଝିଲୁ? ମୋର ଭୁଲ ହେଇଯାଇଛି ବାବା। କୁହ କ'ଣ ଅସୁବିଧା ହେଇଛି ତମର? ତାନ୍ତ୍ରିକ ବାବା, ମୁଁ କାଲି ବାହା ହେଇଥିଲି, ହେଲେ ମୋ ସ୍ତ୍ରୀ କାଲିଠୁ ଭୂତ ଭଳିଆ ହେଉଛି। ନା ଶାନ୍ତିରେ ଖାଇପାରୁଛି, ନା ଶାନ୍ତିରେ ଝାଡ଼ା ଯାଇପାରୁଛି। କ'ଣ କରିବି ମୁଁ? ଓ ବୁଝିଲି, ବଡ଼ ସମସ୍ୟା ପାଇଁ ବଡ଼ ଝାଡୁ। ଏ ବେଟା, ବଡ଼ ଝାଡୁଟା ବାହାର କଲୁ? ଆରେ ତାନ୍ତ୍ରିକ, ତୁ ମୋର କିଛି କରିପାରିବୁନି, କିଛି ବି ନୁହେଁ। ଓ ଏଇଟା ତାହେଲେ ତୋର ଭୂତ ଲଗା ବୋହୂ। ହଁ ବାବା, ଏଇଟା ହିଁ ସେଇ ଭୂତ ଲଗା ବୋହୂ। ଓମ୍ ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା, ଝାଡୁ ପାହାର ଖାଇ ଭୂତ ବାହାରି ଯା। ମତେ ଝାଡୁ ପାହାର ଦେଉଛୁ? ପୁଅ, ତତେ କଞ୍ଚା ଚୋବେଇ ଖାଇଦେବି, ବୁଝିଲୁ? ଆରେ ବାବାରେ, ଇଏ ତ ପୁରା ସତ ସତିକା ଭୂତ। ନା ନା, ୟାକୁ ମୁଁ ପାରିବିନି। ଜଲ୍ଦି ଏଠୁ ପଳେଇବା, ନହେଲେ ବେଳା ଖରାପ ଆଉ। ଆରେ ପୁଅ ବିଲୁ, ଜଲ୍ଦି ଜଲ୍ଦି 2000 ଟଙ୍କା ମୋ ଝୋଲାରେ ଭରିଦେ। ଗୋଟେ ଦିନରେ ଏ ପ୍ରେତ ୟାକୁ ଛାଡ଼ିକି ଯିବନି। ତୁ ମତେ କାଲି ଆସି ଦେଖା କର। ଜଲ୍ଦି ଜଲ୍ଦି ଏଠୁ ପଳାଏ। ଶୁଣ ପୁଅ, ତୋ ସ୍ତ୍ରୀ ଦେହରେ ଯୋଉ ଭୂତଟା ଲାଗିଛି ସେ କୌଣସି ସାଧାରଣ ଭୂତ ନୁହେଁ। ତାକୁ ବାହାର କରିବାକୁ ହେଲେ ତତେ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ହେବ। ଯେତେ ଟଙ୍କା ନେଉଛ ପଛେ ନିଅ, ହେଲେ ମୋ ସ୍ତ୍ରୀକୁ ଭଲ କରିଦିଅ ବାବା। ଆରେ ବାବା, ଇଏ ତ ପୁରା ମାଲଦାର କଷ୍ଟମର ନା, ୟାକୁ ହାତ ଛଡା କରିହେବନି। ଆଉ ୟାକୁ ହାତରେ ରଖିଲେ ଖାଲି ତ ଟଙ୍କାର ବର୍ଷା ହିଁ ହେବ। ଏଥର କୁହ ବାବା, କ'ଣ କଲେ ମୋ ସ୍ତ୍ରୀ ଠାରୁ ଭୂତ ଛାଡ଼ିକି ଯିବ? ଏଇ ନେ, ଏଇ ମୁଢି ତୋ ସ୍ତ୍ରୀକୁ ଖାଇବାକୁ ଦେବୁ। ତୋ ସ୍ତ୍ରୀ ୟାକୁ ଖାଇଲା ପରେ ଭୂତ ଛାଡି ପଳେଇବ। ଏଇ ମୁଢି ଖାଇଲା ପରେ ଭୂତର ବୁଦ୍ଧି ନଷ୍ଟ ହେଇଯିବ। ତାପରେ ସେ ଆପେ ଆପେ ତୋ ସ୍ତ୍ରୀ ଦେହରୁ ବାହାରି ପଳେଇବ। କି ଶାନ୍ତି! କେତେ ଦିନ ପରେ ମଣିଷ ଟିକେ ଶାନ୍ତିରେ ହାୱା ଛାଡ଼ିଲା। ଆରେ ବାବା, ବୋହୂମା କ'ଣ ଖାଇଛି? ସକାଳୁ ଖାଲି ବମ୍ ବ୍ଲାଷ୍ଟ କରୁଛି। ବାବା ତ କହିଥିଲେ ଭୂତର ବୁଦ୍ଧି ଶକ୍ତି ନଷ୍ଟ ହେଇଯିବ, ହେଲେ ବୋହୂ ଏମିତି ଗ୍ୟାସ୍ କ'ଣ ଛାଡୁଛି? ନା, ଦେଖିବାକୁ ହେବ। ବାଥୁ, କି ପଚା ଗନ୍ଧ ଲୋ ମା! ଇଲୋ ବୋଉଲୋ, କି ପଚା ଗନ୍ଧ! ଛେ ଛେ, ଆଥୁ।
काली कपाली नरमुंड माली मुँह बासुली ओम स्वाहा क्लिंग क्लिंग स्वाहा। किए मुड़ी जाइଛ बाबा तमर ए मुड़ी खाई मो स्त्री रो भूत कोन जीव से तो घर सारा खाली आटम बम छाड़ीबार लागिछि। इलो बोलो एबे कौन करिवि मु। ओ तांत्रिक बाबा तमे मते की मुढ़ी देलो ए मुढ़ी खाई कि मो पेट कोन होलो ओल्टा मोर पतला झाड़ा अब स्टार्ट हे गलानी खाली तो बहुची आउ। बाबा तमे मते की मुड़ी देला मो स्वामी करो बिछड़ा रे मुते कोन बंदेबो से तो मुड़ी खाई एथरो डेली डेली मुते लानी मो केते जे धोइबी मो अंटा पिटी दर्द हे गलानी। अरे पुओ रघुआ आज समस्त एका बेले पहुंची जाइछंती आज जीवनर रक्षा नहीं आउ। अरे हे रे ये तो समस्तंकर समस्या दूर कोन करिवो उल्टा जटिल करिवार लागिछि। ये गोटे बंड तांत्रिक धर समस्त बड़ा तक समस्त इलो बोलो। धन मु आसी गली। इलो बोलो गोटिया बहु को संभाली पारुनी पुणी आ गोटे बहु कोर्ट आसिला। धन मु तम असली स्त्री से तम स्त्री नुहे से तो गोटे डहाणी टिए हेइटी से मिछ कहूची मु तम असली स्त्री से निजे डहाणी मो देहरे पिशाचनी छाड़ीची। धन तमे कोन मते चिन्हि पारुना से मिछ कहूची से ही डहाणी। हे प्रभु मो काई बाहा हेउतले ए जीवनटा मोर पिता लागिलानी। धन तमे एमती कथा कुहनी। हे हराम जदी तू केमते खसी आसिलो मु तो तते गछरे बांधी के रखितली। धन तमे सुनिलो ना देखुछ से कोन कहला सुनिलो ना तमे। हे मु तो सब सत कथा कहि देली। धन तमे जेते बेले मुते को जाइथिलो सेते बेले डाहाणी मते गछरे बंदी करे मो रूप नै तम बाइक रे बसी जाइथिला। धन से डाहाणी मु हेले तम असर स्त्री। सब बुझिली हेले तमे से गछर मुक्ति के परे हेलो। धन गोटे काटुरी आसे मु बंदी थिला गछ को काटिला सेटू मु से गछर मुक्ति हेली। जेमिते मुक्ति हेजी मु संगे संगे तम पाखो को दौड़ी आसिली। हाय हाय लो ए हराम जाते जे आसिलनी मो सोनार संसार को भांगी चूरमार कर देला। चुप डाही कोटिकर पिशाचनी तू मो लाइफ को आसे के मते केते हैरान करेछु। महाराण आज तोर संसार करर भूत चढ़ौची रह। कौन के रे मु बड़ा सुंदर नुहे देख देख केते सुंदर मु। ओए चल ताको छाड़ी मो सा संसार कर रे। मां ए मां जल्दी से मसालटा आनिलो आज ये डाहण को मु नियर पड़े जाली देबी। जान मो सा एंते करनी मु ए घर बाहरी पळेबी। मते रंग देखौछु आज तते मजा चखौछ रह। ସାଙ୍ଗମାନେ ଆଜିର ଗପଟି ଆପଣମାନଙ୍କୁ କିପରି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।